ମାଟ୍ରିକ୍ ବୃତ୍ତି ଏବଂ SC/ST ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଣ୍ଠିରେ ଅନିୟମିତତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସରକାରୀ ତାଲିକାରେ ପିଲାଙ୍କ ନାଁ ଥିବାବେଳେ ଛାତ୍ରବୃତ୍ତି ପ୍ରାପ୍ତ ଆକାଉଣ୍ଟ ନମ୍ବର ଏବଂ ଶିକ୍ଷାନୁଷ୍ଠାନର ସ୍ଥିତି ସମ୍ପର୍କରେ ତଦନ୍ତ କରିବା ଏବଂ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଅନିୟମିତତାର ତଦନ୍ତ କରିବା ଭଳି 10 ଦଫା ଦାବି ନେଇ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ତଥା ଖେଲୋ ଇଣ୍ଡିଆର ରାଜ୍ୟ ସଂଯୋଜକ ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିକାନ୍ତ ମିଶ୍ର, ବିଜେପି ସମ୍ପାଦକ ଆଶିଷ ଘୋଷ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ, ଅରୂପ ଜେନା ପ୍ରମୁଖ ଧାରଣାରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମସ୍ତେ ଆମେ ଜାଣିଥିଲୁ ଯେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କିମ୍ ଅଛି, କିନ୍ତୁ ସବୁ ସ୍କିମ୍ରେ ଓଡ଼ିଶା ସରକାର ଲୁଟ୍ କରୁଛି। ଆଉ ଗୋଟେ ସ୍କିମ୍ ଯେଉଁଟାକି CAG ଧରିଛନ୍ତି ନିଜର 2 ବର୍ଷ 4 ବର୍ଷର ପ୍ରକ୍ରିୟାରେ 17ରୁ ଆରମ୍ଭ କରିକି 21 ପର୍ଯ୍ୟନ୍ତ ସିଏ ଏଇଟାକୁ ଧରିଛନ୍ତି, ଯେଉଁଟା ହେଲା ଗୋଟେ ମେଧାବୃତ୍ତି ସ୍କିମ୍, ଆଉ ଗୋଟେ ହେଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତେଣୁ ଏଇଟା ଯେଉଁ SC/ST ପିଲା, ଗରିବ ପିଲାମାନଙ୍କର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ କେମିତି ଲୁଟ୍ ହେଇଛି ସେଟାକୁ CAG ଧରିଛନ୍ତି। ସିଏ ରେଣ୍ଡମ୍ଲି CAG ଓଡ଼ିଶା ଏବଂ ଓଡ଼ିଶାର 4-5 ଜିଲ୍ଲା ନେଇଥିଲେ। ଆମର ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲାରେ 16ଟା ଇନଷ୍ଟିଚ୍ୟୁସନ୍କୁ ସିଏ ରେଣ୍ଡମ୍ଲି ଗୋଟେ ସାମ୍ପୁଲ୍ ହିସାବରେ ନେଇକି ଦେଖିଲି ଯେ 16ଟା ଇନଷ୍ଟିଚ୍ୟୁସନ୍ରୁ 8ଟା ଇନଷ୍ଟିଚ୍ୟୁସନ୍ର ପତା ଆତା ନାହିଁ, କିନ୍ତୁ ବେନିଫିସିଆରୀମାନଙ୍କର ପଇସା ସେ ଇନଷ୍ଟିଚ୍ୟୁସନ୍କୁ ଆସିଛି ଏବଂ ସେଥିରେ 2ଟା ଇନଷ୍ଟିଚ୍ୟୁସନ୍ 16 କୋଟି ଟଙ୍କା ନେଇଛନ୍ତି, ଆ ଭିତରେ ଲୁଟ୍ କରିଛନ୍ତି, ଯାହାର କିଛି ଆମର ଆତାପତା ହିଁ ନାହିଁ। ଆମେ ଆଜି ଜିଲ୍ଲାପାଳଙ୍କୁ ବାଲେଶ୍ୱର ଯୁବମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ, ଯେହେତୁ ବାଲେଶ୍ୱରରେ ନାମ ଦେଇଛନ୍ତି, ସେ ସଂସ୍ଥାର ନାଁଟା ଦେଇଛନ୍ତି, ସେ ବ୍ୟାଙ୍କରେ ଇଣ୍ଟ୍ରୋଡ୍ୟୁସର୍ର ନାଁଟା ଦେଇଛନ୍ତି, ଇଏ ଗୋଟେ ଫ୍ରଡ୍ ସଂସ୍ଥା। ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍ ଯେମିତି ଧରିଥିଲେ, ଆମେ ଅନୁରୋଧ କରୁଛୁ ସେଇଭଳିଆ ଏ ସଂସ୍ଥାମାନଙ୍କୁ ଧରନ୍ତୁ।